नमस्कार दर्शक बंधु, सत्य पथरे शुणा सूर्य को छाड़ू नहांती। सूर्य को किए धरी पारे जे छाड़ आज्ञा ताकू किए कौन बंदी करदे निश्चित दर्शक बंधु मो दी भाई कहले किए कौन धरला सुमन भाई कहले किए कौन बंदी कला आज्ञा आपण भावते सूर्य को पुणी बंदी कर किए केवल सीना बादल आइले ढाकी दे पार किंतु एमती छाड़बन किए बा अच्छी सूर्य को रखिद कौन ये कथार रहस्य अच्छी बढ़िया कथा निश्चित आम शुणा किंतु आसुना ता पूर्वर टी सत्य पथर आम झुमिबा ए हरि नाम भजरे मन राम नाम जप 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 न दंडी बकाल जम न दंडी बकाल जम न छुईब पापरे मन हरि नाम जप हरि नाम भजरे मन राम नाम जप सत्य पथे धर्म पथे ज्ञानी जाओ प्रभु मोते सत्य पथे धर्म पथे ज्ञानी जाओ प्रभु मोते जीवन होइबा धन्य जीवन होइबा धन्य न रहिब दुखरे मन हरि नाम जप हरि राजा थिले टिके बोकालिया माने बोका जी अज्ञानता अधिक थिला जहाँ को कहते पदवी तो अच्छे किंतु असही सुनु आज्ञा आ गोटे कथा अच्छे ज्ञान नथिला आमे कोन गय मूर्ख मूर्ख से बोलिया मूर्ख राजा थिले आपन को राजा पुनी मूर्ख आज्ञा किछ असुविधा नै ज्ञान नहले कोन पदवी मिलिबनी मिलुछ आज्ञा हाँ मिलुची भी सेहित पहिं तो बड़ा बड़ा आसन रे बसचंती सेहित पहिं तो बुद्धि टिके काम होची आज गोटे बढ़िया कथा आ गया जितो बले राजा ज्ञान कम किंतु पदवी अच्छी दर्शक बंधु अपूज्या जत्र पूज्यते पूज्यानांच व्यतिक्रम त्रिणी तत्र भविष्यन्ति दुर्भिक्ष मरण भय योग्यता नथिबा लोकंकु जदि गोटे जगार बसई दिया जाए आज्ञा ये त्रिणी ये तीन टा जिनस देखा जाए दुर्भिक्ष देखा मरण देखा किसी छोटपट हो प्रजा मैंने मरवे भय प्रजा मान को लग रही माकड़ हाथ शाग्राम से भाया तो कथा ठीक ये राजा मुंडे टी एम दुर्बुद्धि गोटे आसला दिने बसी कि मंत्रीवादी बुद्धिमान मंत्री की डाकिले कहे आसिल टे आमर जो पूर्व पटरे जो नदीटा प्रवाहित हो से नदी कौ पट दे कि जाऊँगी कौटिक जाऊँगी किए तार पाणी की आम ग्रहण कर मंत्री कहला आज्ञा कह कड़े जाऊँ कहला आज्ञा से नदीटा ना पूर्व प्रदेश हो पूरा समुद्र को जा गला बेले से पूर्व प्रदेश में जिते प्रदेश आज्ञा अच्छा यही पाणी की आज्ञा ग्रहण कर अरे आम नदीटा सेपट देकर गला से माने भी भलि चलु अरे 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 तुम काम कर तुरंत बंध बांध से पूर्व को जी जीवनी सेपट जो पूर्व पूर्व जिते प्रदेश अच्छी कुआडे से जीवनी बंध बांध मंत्री कहला आज्ञा मो कथा टी शुण तू कह कौन ना आमर भी क्षति हम ना अरे गोटाए तो एक तो आमर क्षति हो सारी आम पाणी की फ्री रे से माने पुणी क्षति कौच दर्शक बंधु कथाटा एवं आसवा आम कौन कहल
ଇଏ କଥା ଯେମିତି ସେମିତି କଥା ହେଉଛି। ମଧ୍ୟପ୍ରଦେଶ ଛତିଶଗଡ଼ ହେଇ ମହାନଦୀ ଆସୁଥିଲା କେଉଁଠିକି ଓଡ଼ିଶାକୁ। ଆଜ୍ଞା ଓଡ଼ିଶାକୁ ଯେତେବେଳେ ଆସିଲା ଓଡ଼ିଶା ମହାନଦୀ ସବୁଦିନ ତାକୁ ଚଲାଇଥିଲେ, ଆମର ସେ କାମରେ ଲାଗୁଥିଲା, ଆମେ ମହାନଦୀ ବୋଲି ଆମେ ବି ଗର୍ବ କରୁଥିଲେ। କିନ୍ତୁ ଆଜ୍ଞା ଇଏ ରାଜା ଯେମିତି ଟିକେ ଘମଣ୍ଡ ରହିଲା, ଅଜ୍ଞାନତା ରହିଲା, ଛତିଶଗଡ଼ର ଗୋଟେ କା ମୁଣ୍ଡରେ ଟିକେ ପଶିଗଲା, କହିଲେ ହେଇ ଏ ମହାନଦୀ କ'ଣ ଆମ ପଟେ ହେଇ ଓଡ଼ିଶାକୁ ଯାଉଛି କି? କହିଲେ ହଁ। ଛତିଶଗଡ଼ର କା ମୁଣ୍ଡରେ ଆଇଲା ଯେ ଆମର ଯେଉଁ ପାଣିକି ଇଏ ଓଡ଼ିଶାବାଲା କାହିଁ ତା ଦେହରେ ଚଳିବେ, ଆମେ ଗୋଟେ ମଝିରେ ବନ୍ଧ କରିଦେବା। ଆଜ୍ଞା ସିଏ ଦୁର୍ବୁଦ୍ଧି ଥିବା ଲୋକ ବନ୍ଧ ଯେତେବେଳେ କରିଦେଲେ, ଆମେ ଯେଉଁ ରାଜାଙ୍କ କଥା କହୁଛୁ, ରାଜାଙ୍କର ଯେଉଁ ସୁବୁଦ୍ଧିମାନ ମନ୍ତ୍ରୀ ଅଛି, ଇଏ ଛତିଶଗଡ଼ରେ ଯେଉଁଦିନ ସେମିତିଆ ଗୋଟେ କିଏ ମନ୍ତ୍ରୀ ଆସିବ ଯିଏ ବନ୍ଦ କରିଛି ତାକୁ କହିବା ପାଇଁ ଯେ ଆଜ୍ଞା ନଦୀ କ'ଣ ତୁମେ ତିଆରି କରିଛ, ନଦୀ ବା ଉପରବାଲା ଦେଇଛି ଫ୍ରି ଅଫ୍ କଷ୍ଟରେ, ତୁମେ ନଦୀକି ବନ୍ଧ କରିବ ନଦୀକି। କିନ୍ତୁ କେହି ଦର୍ଶକ ବନ୍ଧୁ ନଦୀ ବୈତରଣୀ କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ମହାନଦୀ କୁହନ୍ତୁ, ତାପ୍ତି କୁହନ୍ତୁ, ଗୋଦାବରୀ କୁହନ୍ତୁ, ଇଏ ଭଗବାନ ଦେଇଛନ୍ତି, ଆମେ ତା ଦେହରେ ବନ୍ଧ ବାନ୍ଧିବା ପାଇଁ କିଏ ଛତିଶଗଡ଼ ବାନ୍ଧି ଦେଇଛି ବନ୍ଧ। ଯେତେବେଳେ ଆଜ୍ଞା ବର୍ଷା ଜୋରେ ଜୋରେ ହେଇ ତାର ଘର ଦ୍ୱାରରେ ପାଣି ପଶୁଛି, କ'ଣ କରୁଛି ନା ଗେଟ୍ ଖୋଲିଲେ, ଗେଟ୍ ଖୋଲିଲେ ଆଜ୍ଞା ଆମେ ତ ପାଣି ପାଉନାହାନ୍ତି, ଜାଣୁଛନ୍ତି ଓଡ଼ିଶା ପାଣି ପାଉନାହାନ୍ତି, କିନ୍ତୁ ବନ୍ୟା ସିଏ ଛାଡ଼ି ଦେଉଛି, ବନ୍ୟାରେ ଆମେ ଉପୁଟୁପୁ ହେଉଛନ୍ତି, ଆମେ ତା ଦୟା କୂଅ ନେଇଛନ୍ତି। କିନ୍ତୁ ଦୁର୍ବୁଦ୍ଧି ତା ମୁଣ୍ଡରେ ଯେମିତି ଲାଗିଲା ଆଜି ସେମିତି ଆଉ ଦୁର୍ବୁଦ୍ଧି ଇଏ ଯେଉଁ ରାଜା ଅଛି ତା ମୁଣ୍ଡରେ ଆସିଲା, କହିଲେ ଇଏ ପୂର୍ବପଟରେ ଯେତେ ପ୍ରଦେଶ ରହିଲେ ଓଡ଼ିଶା ଭଳିଆ ଯେଉଁମାନେ ସବୁ ଅଛନ୍ତି ସେମାନେ ପାଣି ପାଇବେ କାହିଁ, ଏଇଟା ଆମ ପାଣି ଲସ୍ କାହିଁ ହେବ, ଯେମିତି ସତିକି ତାଙ୍କ ଘରୁ ଆଣିଥିଲେ ପାଣି ଗୁଡ଼ାକୁ, ହେଲା ଲସ୍ କାହିଁକି ହେବ, ମନା କରିଦେଲେ, କହିଲେ ଏଇଟା ମୋର ଆଦେଶ ଯାଅ ବନ୍ଧ ବାନ୍ଧି ଦିଅ। ମନ୍ତ୍ରୀ କହିଲେ ଆଜ୍ଞା ହଜୁର ଟିକେ ମୋ କଥା ଶୁଣନ୍ତୁ, ଆମର ବା କ୍ଷତି ହେବ ନା କିଛି କ୍ଷତି ହେବାର ନାହିଁ, କ୍ଷତି କ'ଣ ହେବ, ଏମିତି ଆଗରୁ କ୍ଷତି ହେଇସାରିଛି, ଯାଅ ଯାଇକିରି ବନ୍ଧ ବାନ୍ଧ। କ'ଣ କରିବେ ରାଜା ଯାହା ବୁଝିବେ, ରାଜା ବୁଝିଲେ ବି ପାଚିଲା ଧାନରେ ମହି ଦେଲା ଭଳିଆ ଆଉ ମହି ଦେବାକୁ ବି ପଡ଼ିବ। କହିଲେ ରାଜା କହୁଛନ୍ତି ଆଉ କ'ଣ କରିବା, ଗଲେ ଯାଇ ବନ୍ଧ ଦେଇଦେଲେ। ମନ୍ତ୍ରୀ କହିଲେ ହଉ, ଇଏ ରାଜାକୁ ବି ମୋତେ କେଉଁଦିନ ଶିଖେଇବାକୁ ପଡ଼ିବ, କାରଣ ଏ ଅସହିଷ୍ଣୁ ଭାବ ଆସିଲେ ଅଜ୍ଞାନତା ଯେ ବଢ଼ି ଚାଲେ, ଅଜ୍ଞାନତା ଯେ ବଢ଼ି ଚାଲେ, ଅଜ୍ଞାନତା ଯେ ବଢ଼ି ଚାଲେ, ମୂଢ଼ତା ଭାବ ଯୋଗୁଁ ନର ଅନ୍ୟକୁ କରେ ଅବିଚାର, ଅନ୍ୟକୁ କରେ ଅବିଚାର, ଅନ୍ୟକୁ କଲେ। ଯେତେବେଳେ ଅସହିଷ୍ଣୁ ଭାବ ଆସିଯିବ ତାହେଲେ ଅଜ୍ଞାନତା ମଣିଷ ଭିତରେ ରହିଯିବ, ମୂଢ଼ ଭାବନା ଯୋଗୁଁ ସେ ନର ଅନ୍ୟକୁ ଅନ୍ୟ ପ୍ରତି ଅବିଚାର କରିବ। ଇଏ ରାଜା ମୁଣ୍ଡରେ ମୂଢ଼ତା ଆସିଯାଇଛି, ଅଜ୍ଞାନତା ଆସିଯାଇଛି, ତ କହିଲେ ଯାଇକି ବନ୍ଧ ବାନ୍ଧିବା, ହଉ ନଦୀରେ ବନ୍ଧ ବାନ୍ଧିଦେବା ଆଉ, ଲୋକ ଲଗେଇ ପଇସା ଖର୍ଚ୍ଚ କରି ବନ୍ଧ ବାନ୍ଧିଦେଲେ। କିନ୍ତୁ ମନ୍ତ୍ରୀର ଟିକେ ରାଗ ଥାଏ, ଦିନେ ନା ଦିନେ ମୋତେ ଇଏ ରାଜାକୁ ଏ ବୁଦ୍ଧି ଶିଖିବାକୁ ପଡ଼ିବ, କ'ଣ ସ୍ୱାର୍ଥରେ ଦୁନିଆ ଚାଲିବ, ସୂର୍ଯ୍ୟାଲୋକ କ'ଣ ଫ୍ରିରେ ମିଳୁନି, ନା ବର୍ଷା କ'ଣ ଫ୍ରିରେ ମିଳୁନି, ପବନ କ'ଣ ଫ୍ରିରେ ମିଳୁନି, ପାଣି କ'ଣ ଫ୍ରିରେ ମିଳୁନି, ପାଣି କ'ଣ କିଏ କାହାକୁ ବନ୍ଦ କରନ୍ତି, ରାସ୍ତା କ'ଣ କିଏ କାହାକୁ ବନ୍ଦ କରନ୍ତି, ଇଏ ରାଜା ମୁଣ୍ଡରେ ଦୁର୍ବୁଦ୍ଧି। କିନ୍ତୁ କେମିତି ମୁଁ ତାଙ୍କୁ ଶିଖେଇବି, ଇ ଚିନ୍ତା ସବୁବେଳେ ଲାଗି ରହିଲା ମନ୍ତ୍ରୀ ମନରେ। ମନ୍ତ୍ରୀ ଚିନ୍ତା କଲେ, ଈଶ୍ୱର ସୃଷ୍ଟି ରଜଗତ ନଦୀ ଓ ନାଳ ପର୍ବତ, ନଦୀ ଓ ନାଳ ପର୍ବତ, ନଦୀ ଓ ନାଳ ପର୍ବତ, ମାନବ ସୁବିଧା ନିମତ ଉପଯୋଗ କରିବା ମାତ୍ର, ଉପଯୋଗ କରିବା ମାତ୍ର, ଉପଯୋଗ କରିବା ମାତ୍ର। ସିଏ କହୁଛନ୍ତି ମାନବ ସୃଷ୍ଟିରେ ଇଏ ଜଗତ ଭିତରେ ଯେଉଁ ନଦୀ ନାଳ ପର୍ବତ ପାହାଡ଼ ଏଗୁଡ଼ା ସବୁ ରହିଲା, ଏ ମଣିଷ ଉପଭୋଗ କରିବା ପାଇଁ ଦିଆଯାଇଛି, ମଣିଷ ତାକୁ ଉପଯୋଗ କରିବ ନା। ଇଏ ରାଜା
ଲୋକଙ୍କର ଉପକାର କରିବା ପରିବର୍ତ୍ତେ ସ୍ୱାର୍ଥରେ ଖାଲି ମୁଁ ଛତିଶଗଡ଼ ମାନେ ମୁଁ ହିଁ ଛତିଶଗଡ଼, ମୁଁ ଓଡ଼ିଶାକୁ ଦେବିନି ପାଣି ମୁଁ ବାନ୍ଧିକି ରଖିବି, ଏଇଭଳିଆ ଭାବ ଯଦି ରହିବ ଆଜ୍ଞା, ପଡ଼ୋଶୀକି ଯଦି ଆପଣ ଈର୍ଷା କରିବେ ଦିନେ ନା ଦିନେ ସେ ବୁଡ଼ିବେ। ତେଣୁ ଆଜି ଇଏ ଯେଉଁ ରାଜା ଏମିତି କାମ କରିଦେଲେ, ଚାରିଆଡ଼େ ବନ୍ଧ କରିଦେଲେ, ଆସିଲା ବର୍ଷା ଦିନ ଆଜ୍ଞା, ଖରାଦିନେ ସିନା ବଢ଼ିଆ କରି ବନ୍ଧ ବାନ୍ଧିଦେଲେ, ଯେତେବେଳେ ଖରାଦିନ ସରିଯାଇକିରି ଧୀରେ ଧୀରେ ବର୍ଷାର ଆଗମନ ହୋଇଗଲା ଆଜ୍ଞା, ବର୍ଷାରେ ସିନା ପାଣି ପଡ଼ିଲେ ଗୋଟାଏ ଜାଗାରେ ନ ରହିକିରି ପଳାଇ ଯାଉଥିଲା, ପୂର୍ବରେ ଯେତେ ପ୍ରଦେଶ ଅଛି ସବୁ ପ୍ରଦେଶରେ ପାଣି ପହଞ୍ଚି ଯାଉଥିଲା। କିନ୍ତୁ ଯେତେବେଳେ ବନ୍ଧ ବାନ୍ଧିଦେଲେ ଆଜ୍ଞା, ଦର୍ଶକବନ୍ଧୁ ଭାବୁନାହାନ୍ତି, ଗୋଟିଏ ଚଟକା ଜାଗାରେ ଯେତେ ପାଣି ଖେଳେଇ ହେଇକି ରହିବ, ତାକୁ ଯଦି ସଂକୀର୍ଣ୍ଣତା ଦୋଷ୍ୟ ଅଧିକ ହେଇଯିବ, ଫୁଲି ଉଠିବ। ତେଣୁ ବର୍ଷା ଯେତେବେଳେ ଜୋରେ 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 ବର୍ଷା ହେଲା, ଚାରିଆଡ଼େ ନଦୀ ନାଳ ପୋଖରୀ ଭର୍ତ୍ତି ହେଲା, ବନ୍ଧ ଆଉ ଆରପଟକୁ ଯାଇପାରିଲା ନାହିଁ, ବାଧ୍ୟରେ କ'ଣ ହବ, ସେଇ ଜାଗାର ପାଣିଟା ଫୁଲି ଉଠିବ। ପାଣି ଫୁଲି ଉଠିଲା, ପାଣି ଫୁଲି ଉଠି ଯେତେ ଲୋକ ଆଜ୍ଞା ଥିଲେ, ଆମ ସ୍ମାର୍ଟ ସିଟି ଭଳିଆ ଟିକେ କ'ଣ ହବ ନା, ବର୍ଷା ହେଲେ ଘରୁ ପାଣି ଉଜାଳ, ଘର ଭିତରେ ବନିଆ ପୁରା, ହଁ ପରା, ଟିକେ ପାଣି ହେଲେ ବା ଟିକେ ବର୍ଷା ହେଲେ ବନ୍ୟା ଆସିଗଲା, କୃତ୍ରିମ ବନ୍ୟା। ଆଜି ସେ ସ୍ଥିତି ସେଇଭଳିଆ ହେଇଗଲା, ବର୍ଷା ଯେତେବେଳେ ଜୋରେ ଜୋରେ ହେଲା ନା, ସମସ୍ତଙ୍କ ଘରେ ପାଣି ପଶିଗଲା। ନା ଜନମଙ୍ଗଳ ଚିନ୍ତା ଥିଲେ, ଅନ୍ୟର ଉପକାର କଲେ, ଅନ୍ୟର ଉପକାର କଲେ, ଅନ୍ୟର ଉପକାର କଲେ, ମାନବ ଗୁଣର ସାର୍ଥକ ଆତ୍ମାକୁ ମିଳାଇ ଯେ ସୁଖ, ଆତ୍ମାକୁ ମିଳାଇ ଯେ ସୁଖ, ଆତ୍ମାକୁ ମିଳାଇ ଯେ ସୁଖ। ଯାହା ଭିତରେ ଆଜ୍ଞା ପରୋପକାର ଭାବ ଥିବ, ଜନକଲ୍ୟାଣର ଭାବ ଥିବ, ଆଜ୍ଞା ଖାଲି ମୁଁ କ'ଣ ବଞ୍ଚିବି, ସମସ୍ତଙ୍କ ପାଇଁ ଟିକିଏ ବଞ୍ଚିବା। ଦର୍ଶକ ବନ୍ଧୁ, ଇଏ ଗୋଟେ ଅତି ସୂକ୍ଷ୍ମ କଥାଟିଏ, ମୁଁ ଯଦି ମୋ ପାଇଁ ବଞ୍ଚିବି, ମୁଁ ମୋର, ଆଜ୍ଞା ସଂସାର ଆଗକୁ ଚାଲିବ କେମିତି, ସଂସାର ପୁରା ବୁଡ଼ିଯିବ, ପୁରା ଅଧାରୁ ଡୁବି ହିଁ ଯିବ। ତେଣୁ ଟିକେ ଭାବ ରଖିବା, ଆରେ ମୋ ସହିତ ଆଉ କାହାର କଲ୍ୟାଣ ହଉ, ଏ କଲ୍ୟାଣ ପାଇଁ ଭଗବାନ ବା ସାରା ଜଗତର କଲ୍ୟାଣ କରିଛନ୍ତି, ଆମେ ଟିକେ କାହା କଲ୍ୟାଣ କରିବାନି, ମନ୍ତ୍ରୀ ମନ ଭିତରେ ଏ ବିଷାଦଟା ଆସିଥାଏ। କିନ୍ତୁ ବର୍ଷାରେ ସମସ୍ତଙ୍କ ଘରେ ଘରେ ପାଣି ପଶିଗଲା, ଯେତେବେଳେ ଆଜ୍ଞା ଘରେ ଘରେ ପାଣି ପଶିଗଲା, ଲୋକ କେତେ ଉଝାଳିବେ, ଲୋକ ସବୁ ଆଉ କହିଲେ ଏ ରାଜା ପାଖକୁ ଗଲେ ରାଜାର ବୁଦ୍ଧି ନାହିଁ, ଯାଇକି ଗୋଟେ ବନ୍ଦ କରିଦେଲା, ଯେମିତି ଛତିଶଗଡ଼ ଦିନେ ବି କହିବ ଠିକ ସେମିତି, ସିଏ ସବୁଯାକ ଲୋକ ଗଲେ ମନ୍ତ୍ରୀ ପାଖକୁ, କହିଲେ ମନ୍ତ୍ରୀଟା ଟିକେ ଭଲ ଲୋକଟା, ଯିବା ଟିକେ ଗୁହାରି କଲେ ଶୁଣିବ, ମନ୍ତ୍ରୀ ପାଖରେ ଆସି କହିଲେ, କହିଲେ ଆଜ୍ଞା ଇଏ କ'ଣ କଲେ, ବନ୍ଧ ବାନ୍ଧିଦେଲେ, ଇଏ ବର୍ଷା ଜଳରେ ବନ୍ୟା ଆସିଲା ଏତେ ଜୋରେ, ଟିକେ ବର୍ଷା ହେଲେ ବନ୍ୟା ହେଉଛି, ଆଉ ସତକୁ ସତ ତ ବନ୍ୟା ଆସିନି, ଆମେ ଏତେ ଭୋଗିଲୁ, ବନ୍ୟା ଆସିଲେ କ'ଣ ହବ। ମନ୍ତ୍ରୀ ଟିକେ ଭାବିଲେ, କହିଲେ କ'ଣ କରିହେବ, ଲୋକମାନଙ୍କ ଭାବନାକୁ ସମ୍ମାନ ଦେଇ କହିଲେ, ଯାଅ ତୁମେ, ମୁଁ ଗୋଟେ କିଛି ପ୍ରତିକାର କରୁଛି। ଭାବିଲେ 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 ବହୁ ସମୟ, ବୁଦ୍ଧିମାନ ମନ୍ତ୍ରୀ, ଚତୁର ମନ୍ତ୍ରୀ, ସିଏ ଯାଇ ଯିଏ ତାଙ୍କ ରାଜାଙ୍କର ନଅରରେ ଘଣ୍ଟା ପିଟେ, ଘଣ୍ଟା ପିଟେ ମାନେ ଯେତେବେଳେ ଏକ ବାଜିଲା ଗୋଟେ, ଦୁଇ ବାଜିଲେ ଦୁଇଟା, ତିନି ବାଜିଲେ ତିନିଟା, ଏମିତି ସେ ପିଟେ। ମନ୍ତ୍ରୀ ମୁଣ୍ଡରେ କେତେ ବୁଦ୍ଧି, ସୋମନ ଭାଇ ରାକେଶ ଭାଇ ଆଜ୍ଞା ଟିକେ ଶୁଣୁଥାଅ, କେଉଁଦିନ ତୁମର ଏମିତିଆ ବୁଦ୍ଧି ଆସିବ ହେଲା। ସିଏ କ'ଣ କଲେ, ଯାଇ କହିଲେ, ଏ ଶୁଣ, ଗୋଟେ କାମ କରିବୁ, ଯେତେବେଳେ ଗୋଟାଏ ବାଜିବ ତୁ ଦୁଇଟା ଘଣ୍ଟି ବଜେଇବୁ, ଯେତେବେଳେ ଦୁଇଟା ବାଜିବ ତୁ ଚାରିଟା ଘଣ୍ଟି ବଜେଇବୁ, ମାନେ ଡବଲ ଘଣ୍ଟି ବଜେଇବୁ, ହଁ ଡବଲ, ଯେତିକିଟା ବାଜୁଥିବ ତାର ଡବଲ ଘଣ୍ଟି ତୁ ବଜେଇବୁ, ମନ୍ତ୍ରୀର ଆଦେଶ, ତୁ ଡବଲ ଘଣ୍ଟି ବଜେଇବୁ ହେଲା ଆଜ୍ଞା। କହିଲେ ରାତି ତିନିଟା ପରେ ତୋର ବଜେଇ ଚାଲିଥିବୁ, ରାତି ତିନିଟା ପରେ ଟିକେ ରହିଯାଇଥିବୁ, ଚାରିଟା ବେଳକୁ ଟିକେ ରହିଥିବୁ, ମୁଁ ଆସିବି। ହଉ ଠିକ୍ ଅଛି, ଆଉ ମନ ଭିତରେ ରହିଲା ମନ୍ତ୍ରୀ, ଆଉ ରାତି ସାରା ଶୋଇପାରିଲେନି। ଯେତେବେଳେ ଗୋଟାଏ ବାଜିଲା, ସିଏ କ'ଣ କଲେ ନା, ଦୁଇଟା ଘଣ୍ଟି ପିଟିଦେଲେ, ସବୁ ଲୋକ ଶୋଇଛନ୍ତି ନିଘୋର ନିଦରେ, ଗୋଟେ ବେଳେ କ'ଣ କାହାକୁ ନିଦ ଭାଙ୍ଗିବ, ସିଏ ଶୁଣିପାରିଲା ଘଣ୍ଟିକି, ଘଣ୍ଟିକି ଆଉ କେହି ଶୁଣୁନାହାନ୍ତି। ଯେତେବେଳେ ଦୁଇଟା ବାଜିଲା,
ସେ ଚାରିଟା ଘଣ୍ଟି ବଜେଇଦେଲା। ତଥାପି ଲୋକ ନିଘୋର ନିଦ୍ରାରେ ଅଛନ୍ତି, ଜାଣିପାରିଲେନି ସେଇଟା ହେଉଛି ମାନେ କ'ଣ ମଧ୍ୟରାତ୍ରି। ଆଜ୍ଞା, ଯେତେବେଳେ ତିନିଟା ବାଜିଲା ଲୋକମାନଙ୍କୁ ଟିକେ ଟିକେ ନିଦ ଛାଡ଼ି ଛାଡ଼ିକି ଆସେ। ତିନିଟା ବେଳେ କ'ଣ କଲା, ସିଏ ଛଅଟା ଘଣ୍ଟି ପିଟିଦେଲା। ଯେତେବେଳେ ଛଅଟା ଘଣ୍ଟି ପିଟିଦେଲେ ଲୋକମାନେ ସବୁ ହୁଆ ଉଠିଲେ, ହେ ଛଅଟା ବାଜିଲାଣି, ଆରେ ଛଅଟା ବାଜିଲାଣି, ଉଠ ଉଠ ଉଠ। ରାଜା ବି ଛଅଟା ବେଳେ ଉଠି ପଡ଼ିଲେ, ମାନେ ତିନିଟା ବାଜିଛି ହେଲା, କିନ୍ତୁ ଯେହେତୁ ଛଅଟା ଘଣ୍ଟି ବାଜିଲା ରାଜା ବି ଭାବିଲେ ଛଅଟା ହେଇଗଲା। ରାଜା ଟିକେ ଆଖି ମଳି ମଳିକି, ନିଦଟା କ'ଣ ଆଜି ଛାଡ଼ିନି, ଛଅଟା ବେଳେ ହେଲା ନିଦ ମାଙ୍ଗୁନି, ସୂର୍ଯ୍ୟ ଉଦୟ ହେଇନାହାନ୍ତି ଉଠିଗଲେ। ହଁ, ମଞ୍ଜିଟା ଏଇନା ଅଛି କଥାଟା, ଯେତେବେଳେ ଉଠି ଆସିକିରି ଅନେଇ ଦେଲେ ଦେଖିଲେ ଅନ୍ଧାର ହେଇଛି, କିନ୍ତୁ ମନ୍ତ୍ରୀ ଠିଆ ହେଇଛନ୍ତି ଆଉ ସେ ଘଣ୍ଟା ବାଲା ଯିଏ ଘଣ୍ଟା ପିଟିଛି। କହିଲେ ମନ୍ତ୍ରୀ, ଆରେ ଛଅଟା ବେଳ ହେଲାଣି, ଆଜି କ'ଣ ସୂର୍ଯ୍ୟ ଆସୁନାହାନ୍ତି? ମନ୍ତ୍ରୀ ତ ଏଇଠିକି ଜଗିଥିଲେ କଥାଟା ଆଉ। ମନ୍ତ୍ରୀ କହିଲେ, ମୋର ଯେତିକି ବୁଦ୍ଧି ଆଜ୍ଞା, ସୂର୍ଯ୍ୟ ନା ପୂର୍ବ ପ୍ରଦେଶରୁ ଆସନ୍ତି, ଆଉ ଆମେ ଯେତେବେଳେ ପୂର୍ବ ପ୍ରଦେଶକୁ ପାଣି ଦେବା ବନ୍ଦ କରିଦେଲେ ସେମାନେ ନା ତାଙ୍କ ସୂର୍ଯ୍ୟକୁ ଛାଡ଼ିବା ବନ୍ଦ କରିଦେଇଛନ୍ତି। କେମିତି ମନ୍ତ୍ରୀ ବୁଝେଇଲେ, ଦେଖ କ'ଣ କହିଲେ, ଏ ସୂର୍ଯ୍ୟକୁ ଅଟକାଇ ଦେଲେ ପ୍ରକାଶ ଆସିବ କି ଭଲେ, ପ୍ରକାଶ ଆସିବ କି ଭଲେ, ପ୍ରକାଶ ଆସିବ କି ଭଲେ। ରାଜା ଯେ ଚିନ୍ତିତ ହୋଇଲେ, ଉପାୟ କର ମନ୍ତ୍ରୀ ଭଲେ, ଉପାୟ କର ମନ୍ତ୍ରୀ ଭଲେ, ଉପାୟ କର ମନ୍ତ୍ରୀ ଭଲେ। ଆପଣ ଭାବୁନାହାନ୍ତି ମନ୍ତ୍ରୀ କେତେ ବୁଦ୍ଧିମାନ। ମନ୍ତ୍ରୀ କହୁଛନ୍ତି ସୂର୍ଯ୍ୟଙ୍କୁ ସେମାନେ ଅଟକେଇ ଦେଲେ, କହିଲେ ଆମ ସୂର୍ଯ୍ୟ ତମ ଆଡ଼କୁ ଛାଡ଼ିବନି। ଆଜ୍ଞା, ପାଣି ବି ଯେମିତି ଭଗବାନ ଦେଇଥିଲେ ସୂର୍ଯ୍ୟ ବି ସେମିତି ଭଗବାନ ଦେଇଥିଲେ, ତେଣୁ ଆମେ ଯେମିତି ତାଙ୍କୁ ପାଣି ଦେଲେନି ସେ ଆମକୁ ସୂର୍ଯ୍ୟ ଦେଲେନି, ଆଉ କ'ଣ କରିବା? ରାଜା କହିଲେ, ଆମେ କ'ଣ ଆଉ ତାହେଲେ ଅନ୍ଧାରରେ ରହିବା? ଆଉ ରାକେଶ ଭାଇ କହିଲେ, ଏମିତି କିଏ ଅଛି ଯେ ସୂର୍ଯ୍ୟଙ୍କୁ ବାନ୍ଧି ପାରିବ? କିନ୍ତୁ ଦେଖନ୍ତୁ ଏଇ ବୁଦ୍ଧିମାନ ମନ୍ତ୍ରୀ କହୁଛନ୍ତି, ଆଜ୍ଞା ସୂର୍ଯ୍ୟ ପରା ପୂର୍ବରୁ ହୁଅନ୍ତି, ଆଗେ ଉଦୟ ହେଲେ ପୂର୍ବ ପଟ ଦେଇ ଆସିବେ। ଏ ପୂର୍ବର ଯେଉଁ ପ୍ରଦେଶ ନା, ସେମାନେ ସୂର୍ଯ୍ୟଙ୍କ ଆଗରେ ଗୋଟେ ବଡ଼ ପାଚେରି କରିଦେଇଛନ୍ତି, ତେଣୁ ଆଉ ସୂର୍ଯ୍ୟ ଆମ ଆଡ଼କୁ ସେ ଛାଡ଼ୁନାହାନ୍ତି, ରଖିଦେଇଛନ୍ତି। ରାଜା ତ ଟିକେ ଏତେ ବୁଦ୍ଧିମାନ ନୁହଁ ନା, ମୂର୍ଖ ରାଜା। ମୂର୍ଖ ରାଜା କହିଲେ, ଆରେ ତା'ମାନେ କ'ଣ ଆମେ ସବୁଦିନ ଅନ୍ଧାରରେ ରହିବା? ଆଉ ଆଲୁଅ ଆମେ ଦେଖିପାରିବାନି ନା, ସୂର୍ଯ୍ୟ ନହେଲେ କେଉଁଠୁ ଆସିବ ଆଲୁଅ? ନାରେ ଗୋଟେ ପ୍ରତିକାର ଚିନ୍ତା କର, ଗୋଟେ ସିନା ପ୍ରତିକାର ଚିନ୍ତା କଲେ ଆମେ ଯାହା କରିବା, ମୋତେ ଲାଗୁଛି ସାରା ଜୀବନ ଅନ୍ଧାର ଭିତରେ ଚଳି ହେବନି, ବଡ଼ ହଇରାଣ, କ'ଣ କରିବାକୁ ପଡ଼ିବ? ମନ୍ତ୍ରୀ କହିଲେ, ଆଜ୍ଞା ଗୋଟାଏ ତା'ର ପ୍ରତିକାର ମୋ ମୁଣ୍ଡରେ ଯେଉଁ ପ୍ରତିକାର, ଆଜ୍ଞା ଆମେ ଯଦି ପାଣି ଛାଡ଼ିଦେବା ତାଙ୍କୁ, ଆମର ଯେଉଁ ବନ୍ଧ କରିଛନ୍ତି ଭାଙ୍ଗିଦେବା, ସିଏ ତାଙ୍କ ସୂର୍ଯ୍ୟକୁ ଛାଡ଼ିଦେବା ଆଉ କ'ଣ ହେଲା, ଯେଉଁ ସୂର୍ଯ୍ୟକୁ ଛାଡ଼ୁନାହାନ୍ତି କେତେଟା ବେଳେ କଥା, ରାତି ତିନିଟାରେ ଏ କଥା ଚାଲିଛି, ଆଗକୁ ଆହୁରି ଅଛି ତିନି ଘଣ୍ଟା ସୂର୍ଯ୍ୟ ଆସିବା ପାଇଁ। ମନ୍ତ୍ରୀଙ୍କର ବୁଦ୍ଧିକି ଦେଖନ୍ତୁ, କହିଲେ ଆମେ ଯଦି ତାଙ୍କୁ ପାଣି ଛାଡ଼ିବା ବନ୍ଧ ଭାଙ୍ଗିବା ତାହେଲେ ସେମାନେ ଆମକୁ ସୂର୍ଯ୍ୟକୁ ଛାଡ଼ିଦେବେ, ନହେଲେ ସେମାନେ ସୂର୍ଯ୍ୟକୁ ଛାଡ଼ିବେନି। କହିଲେ ତୁରନ୍ତ ବ୍ୟବସ୍ଥା କର, ଆରେ ଅନ୍ଧାରରେ କିଏ କେଉଁଠି କେମିତି ଚାଲିବ, ରାତିଟା ଅନ୍ଧାର ହେଲେ ଚଳିବ, ଦିନଟା କେମିତି ଅନ୍ଧାରରେ କିଏ ବଞ୍ଚିପାରିବ ସୂର୍ଯ୍ୟ ନ ଆଇଲେ? କହିଲେ ମୁଁ ସାଙ୍ଗେ ସାଙ୍ଗେ, ଆଜ୍ଞା ଆପଣ ଟିକିଏ ଘରେ ବସନ୍ତୁ, ଅପେକ୍ଷା କରନ୍ତୁ, ଦୁଇ ତିନି ଘଣ୍ଟା ଭିତରେ ଦେଖନ୍ତୁ ମୁଁ କ'ଣ କରୁଛି। ଚିନ୍ତା କରି ମନ୍ତ୍ରୀ କ'ଣ କଲେ, ଲୋକମାନେ ସମସ୍ତେ ଜାଣିଥିଲେ ଇଏ ରାଜା ମୂର୍ଖ, ରାଜାକୁ ବୁଝେଇ ହେବନି, ଇଏ ସବୁ ମେଞ୍ଚେ ଲୋକଙ୍କୁ ଡାକି ନେଇଗଲେ, ବାଡ଼େଇକି ଭାଙ୍ଗି ଦିଅ, ରାଜା କ'ଣ ଆସିବ ଏ ଜାଗାକୁ ଦେଖିବା ପାଇଁ? ଏତିକି ଟିକେ ଭାଙ୍ଗିନଥିବ ସୂର୍ଯ୍ୟ ଉଇବେ, ମୁଁ ରାଜାକୁ କହି ଭାଙ୍ଗିଦେଲୁ, ସେ ସୂର୍ଯ୍ୟକୁ ଛାଡ଼ିଦେଲେ ଆଉ କ'ଣ ଅଛି? ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା। ଆଜ୍ଞା ଭାଙ୍ଗୁ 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 ସତକୁ ସତ ରାତି ପାହିକିରି ସୂର୍ଯ୍ୟ ଆସିଗଲେ। ଯେତେବେଳେ ସୂର୍ଯ୍ୟକୁ ଦେଖିଦେଲେ ଆସିଗଲେ ବୋଲି ସାଙ୍ଗେ ସାଙ୍ଗେ ଖବର କଲେ ରାଜା, ମନ୍ତ୍ରୀକି ଡାକ, ମନ୍ତ୍ରୀକି ଡାକ। କାହିଁକି ନା ସିଏ ମନ୍ତ୍ରୀ ଏଠିକି ଆସୁ ଆଗେ, ଆରେ କେତେ ଖୁସିର କଥା, ଅନ୍ଧାର ସବୁଦିନ ହେଇଥାନ୍ତା, ଆଲୁଅ ହେଇଗଲା, ସୂର୍ଯ୍ୟ ଆସିଗଲେ, ସେମାନେ ସୂର୍ଯ୍ୟଙ୍କୁ ଛାଡ଼ିଦେଲେ, ମନ୍ତ୍ରୀକୁ ମୁଁ ପୁରସ୍କାର ଦେବି। ମନ୍ତ୍ରୀ ତ ଜାଣିଛନ୍ତି ସିଏ କ'ଣ କରିଛନ୍ତି ଭିତରି। ମନ୍ତ୍ରୀ ଆସି ପହଞ୍ଚିଲେ, କହିଲେ କ'ଣ ହେଲା? ନା ରେ, ତୁମ ପାଇଁ ତୁମ ଚତୁର ବୁଦ୍ଧି ଯୋଗୁଁ
अरे सूर्य आइले आमे प्रकाश पाइलु, ये की बढ़िया कथा कहिलो। दियो मु तुमको पुरस्कार देवी, ठीक कथा ना? मंत्री तो जाणी छथि, एते किछि न कहिकि टिके मुंड को हलैले, कहले आज्ञा मोर तो एटा आज्ञा कर्तव्य, मंत्री रो कर्तव्य होला राजा को कथा को मानिबा सहित आम राज्य रे जेते लोक अछि समते भल रहिबे। जेते बले आज्ञा धीरे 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 बंध भांगी गला, सबुजाक पानी चारियाडे खेले हेई गला, जो घर भितर सब पानी पशिता, जो रास्ता सारा पानी चलुला, सब पानी गोटे मिनिट्रे सब सुखीगला, पूरा तलकू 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 चारियाडे पानी माड़ी सब कमीगला। लोक मैंने खुशी हेले, ये कहा जा ये चतुर व्यक्ति समस्या को समाधान करे आग को, समाधान करे आग को, समाधान करे आग को, मूर्ख व्यक्ति बुझी पारे ना दुष्परिणाम भोगे सीना, दुष्परिणाम भोगे सीना, दुष्परिणाम भोगे सीना। कहले जी चतुर व्यक्ति सीए बोकांक ठारु भी किछि सीखि थाए, चतुर व्यक्ति जीए आगो को आसुथिबा समस्या रो समाधान से किछि भी प्रकारे बाहरी करके समस्या समाधान करि देबो, बोका लोक ठारु मूर्ख लोक ठारु अज्ञानी लोक ठारु भी से चतुर लोक किछि सीखि पारे। जे मूर्ख व्यक्ति से कौन सीखिबो, ए राजा बोलिया कहबो बंध बांधि दियो, पानी आसला घरे घरे पहुँच, बनिया आसिले तापर कह जा टे खोल ये बंध खोल, गेट टिके खोल, पानी कुआडे कुआडे मारू, अन्य माने हैरान होतु। कहले ये मूर्ख अज्ञ लोक मानकर ये चिंतन, से मैने दुखरे पड़े जाकर भोगे। एवं मंत्री की पुरस्कार मिलगला, एवं राजा किसी जापारे कौन है घटना, कहीं सूर्य को छाड़ नथिले कि सतरे सूर्य को छाड़बार बाहाना थिला, मंत्री किसी जापारे लोक मैंने आज्ञा भले रही। दर्शक बंधु ये कहानी आमे कौन शिखिले ना, जीवन रे अन्यर अमंगल चिंता करने के चाहिए कहीं ना, रास्ता है पानी है आपण जेकोसी जिनस खरा है बर्षा है आपड़ एमती न करूँ, भगवान दे जिनस को आपण बंद करने किए रास्ता कौन जन्म होगा बेले खंडे धरिकी आप जन्म होते जमी ना पानी लोटाई आणिकी आप जन्म होते कि आन खाली आई बिना ड्रेस पिंधार आई गला बेले भी से ड्रेस खंड कहीं पड़ी जावा जापर तेणु कहीं रांपुड़ी जांपुड़ी होती बिंदास रुहतु। छत्तीशगढ़ भी ओडिशा को महानदी की छाड़ू बंध बांधतुनि, बंध बांधिले ओडिशा भी आपणकर पड़ोशी राज्य ना, आपण भाई भाई टिके दया रख। ए कामनार सहित आज कथा को आम ये रखुचु, पुणी आसो आगामी अध्याय एम नुआ नुआ कथ नहीं से पर्यटन आपण मैंने भल अन्यर मंगल ही चिंता करूँ। रोचु नमस्कार, जय जगन्नाथ।